ନିଶ୍ଚିତ ଭାବେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ ଜନସାଧାରଣଙ୍କୁ ଏବଂ ସମସ୍ତେ ଆଜି କାମରେ ଲାଗିଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯାହାକି ଆମେ ଆଡ଼ଭାନ୍ସରେ ବି କାମ ଚଲାଉଛନ୍ତି ବୋଲି ଯାହା କହୁଛନ୍ତି ଏବଂ କାମ ଜୋରସୋରରେ ଚାଲିଛି। ନାଇଁ ସେମିତି କିଛି ନାହିଁ, ସମସ୍ତଙ୍କ ଯେମିତିକି କାମ ଯଦି ସେବାୟତମାନେ ମହାରଣମାନେ ଏକଦମ ବଢ଼ିଆ କରି କାମ ଚାଲିଛି, ଆଡ଼ଭାନ୍ସ ଚାଲିଛି ବୋଲି କହୁଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ।